ଦେଉଥିବା ଠିକା ନିଯୁକ୍ତି ପ୍ରକ୍ରିୟାକୁ ନେଇ ବଢ଼ିଲା ବିବାଦ। ମନ୍ତ୍ରୀ ଏବଂ ସଚିବଙ୍କ ବୟାନ ମୁଖ୍ୟମନ୍ତ୍ରୀଙ୍କ ବୟାନ ବିରୋଧୀ। ସରକାରଙ୍କ ଧୋକା ପରେ ବଢ଼ିଲା ସନ୍ତୋଷ, ଆକ୍ରୋଶ ଅସନ୍ତୋଷ ଜୋରଦାର। ସଚିବଙ୍କ ହେଲିକପ୍ଟର ଗସ୍ତରେ ଶହ ଶହ କୋଟି, କିନ୍ତୁ ଶିକ୍ଷକଙ୍କ ଦରମା ପାଇଁ ନାହିଁ ଟଙ୍କା। ରାଜ୍ୟରେ ଠିକା ନିଯୁକ୍ତି ବନ୍ଦ, କ୍ୟାବିନେଟ୍ରେ ମୋହର ମାରି ଅକ୍ଟୋବର 16 ତାରିଖ ଦିନ ଏମିତି ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ବି ନିଜ ଜନ୍ମଦିନରେ ଠିକା ନିଯୁକ୍ତି ପ୍ରକ୍ରିୟା ବନ୍ଦ ହେଲା ବୋଲି ଘୋଷଣା କରି ନେଇଥିଲେ ବାହା ବାହା। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତିକୁ 10 ମାସ ନ ପୂରୁଣୁ ପୁଣି ଥରେ ଭିନ୍ନ ଢଙ୍ଗରେ ଠିକା ଶିକ୍ଷକ ନିଯୁକ୍ତି ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି। ନ୍ୟାସନାଲ କାଉନସିଲ ଅଫ୍ ଟିଚର୍ସ ଏଜୁକେସନ୍ ଏବଂ ସୁପ୍ରିମକୋର୍ଟଙ୍କ ରାୟକୁ ଆଳ ଦେଖାଇ ରାଜ୍ୟ ସରକାର ଜିଲ୍ଲା ସ୍ତରରେ ପ୍ରାଥମିକ ସ୍କୁଲଗୁଡ଼ିକରେ ଠିକାରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗାଇଡ୍ଲାଇନ୍ ଅନୁଯାୟୀ କନିଷ୍ଠ ଶିକ୍ଷକମାନେ ଯୋଜନା ଭିତ୍ତିକ ନିଯୁକ୍ତି ନାଁରେ ପ୍ରଥମରୁ ପଞ୍ଚମ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ସ୍କୁଲଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ ଠିକାରେ ନିଯୁକ୍ତି ପାଇବେ। ଅର୍ଥାତ୍ ଠିକା ବା ଚୁକ୍ତିଭିତ୍ତିକ ନିଯୁକ୍ତି ମାଧ୍ୟମରେ ପ୍ରାୟ 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ରାଜ୍ୟ ସରକାର ଏଲିମେଣ୍ଟାରୀ ଶିକ୍ଷାର ସମସ୍ତ ପରିଚାଳନାକୁ ପର୍ଯ୍ୟାୟକ୍ରମେ ଜିଲ୍ଲା ପରିଷଦ ଏବଂ ଅନ୍ୟ ପଞ୍ଚାୟତରାଜ ଅନୁଷ୍ଠାନକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ବି ନେଇଛନ୍ତି। ଅର୍ଥାତ୍ ଏହି କନିଷ୍ଠ ଶିକ୍ଷକମାନେ ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ ସମଗ୍ର ଶିକ୍ଷା ଯୋଜନାରେ ଜିଲ୍ଲା ପରିଷଦଗୁଡ଼ିକ ଦ୍ୱାରା ନିଯୁକ୍ତି ପାଇବେ, ଯାହାକୁ ବିରୋଧ କରିଛନ୍ତି ବିଭିନ୍ନ ଶିକ୍ଷକ ସଂଘ। କେବଳ ନାମରେ ପରିବର୍ତ୍ତନ, ଯୋଜନା ଭିତ୍ତିକ ଆଉ ଚୁକ୍ତି ଭିତ୍ତିକ ସମ୍ପୂର୍ଣ୍ଣ ଭାବେ ସମାନ। ଆହୁରି ସେ ଗୋଟେ କରିଦେଇଛନ୍ତି, ଆମକୁ 6 ବର୍ଷ ପରେ ରେଗୁଲାର କରିବା କଥା କହୁଛନ୍ତି। ଆର୍ ଟି ଆକ୍ଟ ଅନୁସାରେ କ୍ଲିଅରଲି ସରକାର ମେନ୍ସନ୍ କରିଛନ୍ତି, ଏ ରାଜ୍ୟ ସରକାର ଉପରେ ନିର୍ଭର କରୁଛି, ଯାହା ବି କରିପାରିବେ। ଏଇଟାକୁ 9 ବର୍ଷରୁ 6 ବର୍ଷ କରିଛନ୍ତି, ବର୍ତ୍ତମାନ ବି ସେ ଯାହା ଚାହୁଁଛନ୍ତି କରିପାରୁଛନ୍ତି। ତାହେଲେ କେନ୍ଦ୍ର ସରକାରର ମାନୁଛନ୍ତି କେଉଁ ଜିନିଷଟା? ଯେତେବେଳେ ଦେଖିବେ 8-9 ହଜାର ଟଙ୍କା ଦ୍ୱାରା ପାଉଛନ୍ତି, ବର୍ଷେ ପରେ ଆସିକି ପୁଣି ପି ଏମ୍ ଜି ରାଜରାସ୍ତାରେ ବସିବେ, ପୁଣି ସେଇମାନଙ୍କୁ ଯାଇକି ଆମେ ସମର୍ଥନ ଦେବୁ। ତାହେଲେ ପାଠ ପଢ଼େଇବେ କେବେ? ଯେଉଁ 240 ଦିନ ପାଠ ପଢ଼ିବାର ଡ୍ୟୁଟି ଅଛି ତାଙ୍କର, ସେଥିରୁ ତ ଅଧା ଦିନ ଆସି ବସିବୁ ରାଜରାସ୍ତାରେ। ସଚିବଙ୍କ ହେଲିକପ୍ଟର ଗସ୍ତରେ ଶହ ଶହ କୋଟି ଖର୍ଚ୍ଚ, ଏବେ ନଜର ପକାନ୍ତୁ କେମିତି ରହିବ ଏହି ନିଯୁକ୍ତି ପ୍ରକ୍ରିୟା। ପ୍ରଥମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଥିବା ଜିଲ୍ଲା ପରିଷଦ ଚୟନ କମିଟି ଗଠନ କରାଯିବ। ଷ୍ଟାମ୍ପ ପେପରରେ କୃତକାର୍ଯ୍ୟ ହୋଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ଜିଲ୍ଲାପାଳଙ୍କ ସହ ଚୁକ୍ତି ସ୍ୱାକ୍ଷର କରିବାକୁ ପଡ଼ିବ, ଯାହାକୁ ପ୍ରତିବର୍ଷ ନବୀକରଣ କରାଯିବ। ପ୍ରାର୍ଥୀଙ୍କ ପ୍ରଦର୍ଶନ ଆଧାରରେ ତାଙ୍କର ଚୁକ୍ତି ନବୀକରଣ ହେବ। ଏଥିପାଇଁ ସମ୍ପୃକ୍ତ ଶିକ୍ଷକଙ୍କୁ ସେ ମୁତୟନ ହୋଇଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କଠାରୁ ଏକ ପ୍ରମାଣପତ୍ର ମଧ୍ୟ ଆଣିବାକୁ ପଡ଼ିବ। କୌଣସି ସର୍ତ୍ତ ଉଲ୍ଲଂଘନ କଲେ 30 ଦିନ ନୋଟିସ୍ ଦେଇ ସମ୍ପୃକ୍ତ ଶିକ୍ଷକଙ୍କୁ ଚାକିରିରୁ ବାହାର କରାଯାଇପାରିବ। ସେହିପରି ଯେଉଁ କନିଷ୍ଠ ଶିକ୍ଷକ କ୍ରମାଗତ ଭାବେ 3 ବର୍ଷ କାର୍ଯ୍ୟ କରିଥିବେ, ତାଙ୍କୁ ଜୁନିୟର ଟିଚର୍ସ ଭାବେ ବିବେଚନା କରାଯିବ। ଏହାପରେ 6 ବର୍ଷ ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିବା ପରେ ସେ ନିୟମିତ ଶିକ୍ଷକ ଭାବେ ଗଣା ହେବେ। ଏହି ଶିକ୍ଷକମାନଙ୍କୁ ଜିଲ୍ଲା ପରିଷଦ ଦ୍ୱାରା ସାନ୍ତ୍ୱନାମୂଳକ ପାରିଶ୍ରମିକ ଦିଆଯିବ, ଯାହାକୁ ସରକାର ନିର୍ଦ୍ଧାରଣ କରିବେ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ଅଲରେଡି ରିଲାକ୍ସ କରାଯାଇଛି କି ସମଗ୍ର ଶିକ୍ଷା ଅଣ୍ଡରରେ ନିଯୁକ୍ତି ହୋଇଥିଲେ ମଧ୍ୟ ଯେଉଁମାନେ ନିଯୁକ୍ତି ପାଇବେ ସମଗ୍ର ଶିକ୍ଷା ଅଣ୍ଡରରେ, ସେମାନଙ୍କୁ ମଧ୍ୟ ଆମର ରେଗୁଲାର କରିବାର ସରକାର ନିଷ୍ପତ୍ତି କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ଢଙ୍ଗରେ ଠିକା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ନେଇ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛି। କେନ୍ଦ୍ର ଯେଉଁ ପଇସା ଦିଏ ଶିକ୍ଷା ବିଭାଗକୁ, ସେ ଗୋଟେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିର ବ୍ୟବସ୍ଥା ତା ଦେହରେ ନଥାଏ। ତମେ ତ କହିଲ ରେଗୁଲାର ସମସ୍ତଙ୍କୁ କରିଦେଲୁ, ଆଉ ଆଡ଼ହକ ନାହିଁ। ପୁଣି ଇଏ ଯେଉଁ କନିଷ୍ଠ ଶିକ୍ଷକ, ଇଏ କେତେ ବର୍ଷିଆ, ଏଇଟା ପୁଣି କେଉଁଠୁ ଆସିଲା? ଏ ବିଷୟରେ ସ୍ପଷ୍ଟତା ନାହିଁ। ପ୍ରଚାର କରିବା ପାଇଁ ମିଛଟା ଭଲ ଭାବରେ କହିଦେଉଛନ୍ତି। ତାହେଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଶିକ୍ଷକମାନଙ୍କୁ ଠିକା ନିଯୁକ୍ତି କରିବାର ଉଦ୍ଦେଶ୍ୟ କ'ଣ? 10 ମାସ ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି କ'ଣ କେବଳ ଏକ ମିଛ ପ୍ରହସନ ଥିଲା କି? ଖୁସି ହେବା କଥା, ସାରା ଓଡ଼ିଶାରେ ଏଟ୍ ଏ ଟାଇମ୍ ଏଭଳି ଏକ ନିଷ୍ପତ୍ତି ହୋଇନଥିଲା ଯେ 20,000 ଶିକ୍ଷକ ନିଯୁକ୍ତି ହେବ, ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଏହି ଶିକ୍ଷକ ପଦବୀ ନିମନ୍ତେ ଅନ୍ଲାଇନ୍ରେ ଆବେଦନ କରିବା ସହିତ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଦେବାକୁ ପଡ଼ିବ।
ଯୋଗ୍ୟ ପ୍ରାର୍ଥୀମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ପରେ ଜିଲ୍ଲା ସ୍ତରରେ ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେବ ଏବଂ ସମ୍ପୃକ୍ତ ପ୍ରାର୍ଥୀମାନଙ୍କୁ ଜିଲ୍ଲାରେ କାଉନ୍ସିଲିଂ ମାଧ୍ୟମରେ ସ୍କୁଲ ଆବଣ୍ଟନ କରାଯିବ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।